ମୁଁ ଭାରି ଖୁସି। ଟିକ୍ ଟିକ୍ ରି ଟିକ୍ ରି ଟିକ୍ ରି ଟିକ୍ ଟିକ୍ ରି ଟିକ୍ ରି ଟିକ୍ ରି। ଆରେ ମାମା କାଇଁ ଏତେ ଖୁସି ହଉଛୁ? କଣ ହେଇଛି? ଆଜି କଣ ପାଇଁ ଏତେ ଖୁସି ଲାଗୁଛୁ? ବାପା, କାଲି ଯୋଉ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଖେଳ ହଉନଥିଲା, କଣ ପାଇଁ ଲାଇନ କଟିଥିଲା ଜାଣିଛ? ମୁଁ ଜାଣିଛି। ଟିଂ ଟିଂ ଟିଂ। ଆରେ ତୁ ଜାଣିଛୁ କଣ ପାଇଁ କହିଲୁ? କହ। ହି, କହିବିନି। ମାଟା କଥା କହ। କଣ ପାଇଁ କଟିଥିଲା? ହଁ ତୁ କେମିତି ଜାଣିବୁ? କହ ମାଟା କଥା କହ। କହିଥିଲି ମୋ ପାଇଁ ଯାଇକି ଟିକେଟ କର, ମୁଁ କ୍ରିକେଟ ଖେଳ ଦେଖି ଯିବି। ମତେ ଭାରି ଭଲ ଲାଗେ ଦେଖିବା ପାଇଁ। ତମେ ମନା କରିଦେଇଥିଲ ନା, ତ ସେଥିପାଇଁ ସେ ଯୋଉ ଯାତ୍ରାରେ ତମେ ମୋ ପାଇଁ ପିଙ୍କ କଲର ଯୋଉ ଫୋନ୍ ଆଣି ଦେଇନଥିଲା, ଘୁମ ଚାଲେ ତ ମୁଁ ସେଇଟାରେ ନା ଇନ୍ଦ୍ରଦେବଙ୍କୁ ଫୋନ୍ କରି କହିଥିଲି। ସେ ଗୋଟେ ଫିଲ୍ମରେ ତାଙ୍କ ନମ୍ବର ଦେଖାଉଥିଲା, ମୁଁ ଲେଖିଦେଇଥିଲି। ତ ତାଙ୍କୁ କାଲି ମୁଁ ଫୋନ୍ କରିକି କହିଲି କି ପରଦିନ ମୁଁ ତାଙ୍କୁ କହିଥିଲି କି ତା ନମ୍ବର ମାଇଲି। ତାଙ୍କୁ କହିଲି କି ମୋ ବାବା ମତେ ନେଲେନି ଦେଖେଇବା ପାଇଁ, ତମେ ଠିକ୍ ସନ୍ଧ୍ୟା 6ଟା 6:30 ହବ ଲାଇନ୍ କାଟିଦବ ହେଲା, ପୁରା ଅନ୍ଧାର କରିଦବ। ମୁଁ ତାଙ୍କୁ କହିଥିଲି ଆଉ ଲାଇନ୍ ଦବନି ବୋଲି। ସିଏ ପୁଣି ବୋଧେ ଟିକେ ପରେ ଆଉ କିଏ ଫୋନ୍ କରିକି କହିଦେଇଥିବ, ସେଥିପାଇଁ ଲାଇନ୍ ଦେଇଦେଇଥିବେ। ହଁ ହଉ, ଯାହାହେଲେ ବି ମୋ ପାଇଁ ଲାଇନ୍ ଅଧଘଣ୍ଟେ କଟେଇ ଦେଇଥିଲେ ନା। ଶୁଣିଛନ୍ତି ସେମିତି ହୁଏନି ରେ, ସେଥିରେ କାହାକୁ ଫୋନ ଲାଗିବନି। ହେ ପ୍ରଭୁ, ଏଇ ଛୁଆଟାକୁ ଟିକେ ବୁଦ୍ଧି ଦିଅ। ହଉ ଠିକ ଅଛି, ଯା ତୋ ପାଇଁ ହିଁ ଲାଇନ୍ କରୁଛି ହେଲା। ଯେ ମୁହଁ ହାତ ଧୋଇ ପଡ, ଖାଇବୁ, ଯା।